ଫ୍ରେଣ୍ଡସ୍, ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ ଯେଉଁଟା ଆପଣ ସ୍କୁଲରୁ ଆଣୁଛନ୍ତି, ତ ସେ ସ୍କୁଲରେ ସ୍କୁଲ ଲେଖିକି ଦେଉଛି ଆପଣଙ୍କୁ, ତାଙ୍କର ପ୍ୟାଡ଼ରେ ଉପରେ ତାଙ୍କର ଅଷ୍ଟମ ସ୍କୁଲ ନାଁ ଫାଁ ସବୁ ଥିବ, ସେଟା ଆପଣ ହ୍ୟାଣ୍ଡ ରାଇଟିଂରେ ଲେଖିକି ଦେଉଛନ୍ତି, ଓକେ? ତ ସେଇଟା ଆର୍ମିର ଡକୁମେଣ୍ଟରେ ଆପଣଙ୍କୁ କାଟି ଦେଇପାରନ୍ତି। ଯଦି ବି ଆପଣ ସେଇଟା ଆଣିଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ସେଇ ଫର୍ମାଟରେ ଗୋଟେ ମୁଁ ଆପଣଙ୍କୁ ଶୋ କରୁଛି, ଦେଖିବେ ସେଇ ଫର୍ମାଟରେ ଗୋଟେ ପ୍ରିଣ୍ଟ ଆଉଟ୍ କପି କାଢ଼ିକି ସେୟା ହିଁ ଲେଖାଥିବ। ତ ସେଇଟାକୁ ସ୍କୁଲରେ ହେଡ଼ମାଷ୍ଟର ପାଖରୁ ସିଗ୍ନେଚର ଏବଂ ଷ୍ଟାମ୍ପ ମରା କରାଇବେ, ତା ସହିତ ଆପଣ ବିଓଙ୍କ ପାଖରୁ ସାଇନ୍ ମରା କରାଇବେ। ବିଓ ଡିଓ ସ୍କୁଲ ଇନ୍ସପେକ୍ଟର ଯେଉଁ ଅଛନ୍ତି, ତ ଆପଣ ଡିଓଙ୍କ ପାଖରେ ମାରିଲେ ବି ଚଳିବ, ବିଓଙ୍କ ପାଖରେ ମାରିଲେ ବି ଚଳିବ, ନଚେତ ସ୍କୁଲ ଇନ୍ସପେକ୍ଟର ମାନେ ମାରିଲେ ବି ଚଳିବ, ଓକେ? ତ ସେଠି ଗୋଟେ ସେ ତାଙ୍କର କାଉଣ୍ଟର ସାଇନ୍ କରାଇବେ ବାସ୍, ସେତିକି। ଆଉ ଯେତେବେଳେ ଫର୍ମ ଅନଲାଇନ୍ ଆବେଦନ କରିବେ, ସେ ଅନଲାଇନ୍ ଆବେଦନ ସମୟରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବର ମାଗୁଛି, ସେଟା ସ୍କୁଲରେ ଆପଣ ରୋଲ୍ ନମ୍ବରଟା ନେଇ ଆସିଥିବେ, ସେଇ ରୋଲ୍ ନମ୍ବର। ଆଉ ଯେଉଁ ଟ୍ରାନ୍ସଫର ସାର୍ଟିଫିକେଟ୍ କହୁଛନ୍ତି, ସେ ଟ୍ରାନ୍ସଫର ସାର୍ଟିଫିକେଟ୍ କିଛି ଆବଶ୍ୟକ ନାହିଁ, କାହିଁକି ଆପଣ ତ 10ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି ନା, TC ଆପଣଙ୍କର କିଛି ଆବଶ୍ୟକ ନାହିଁ, ସେ ଅଷ୍ଟମ ଶ୍ରେଣୀ ମାର୍କ ସିଟ୍ ହିଁ ଆପଣଙ୍କର ସବୁ କାମ ହୋଇଯାଉଛି, ଓକେ? ତ ଜଣେ ପିଲା କଟକ ଆଇରକୁ ଆଜି ଯାଇଥିଲେ ଏବଂ ଡାଇରେକ୍ଟ ସେ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍ ନେଇ, ସେ ବହୁତ ଇରିଏଟ୍ ଥିଲେ, ଯେମିତିକି ସେ ଜାଣିଥିଲେ ତାଙ୍କ 33% ନାହିଁ। ତାପରେ ସେ ଯେତେବେଳେ ମୋ ଭିଡ଼ିଓ ଦେଖିଲା ପରେ ସେ ଜାଣିଲେ ସେ କଟକ ଆଇରକୁ ଡାଇରେକ୍ଟ ଯାଇଥିଲେ, ତାଙ୍କୁ ତ ଆମର ତାଙ୍କର ସ୍କୁଲରେ ତ ତାଙ୍କୁ ଦେଉନଥିଲେ, ତାଙ୍କ ଗାର୍ଡିଆନ୍ଙ୍କୁ ନେଇକି ଯାଇକି ସ୍କୁଲରୁ ଆଣିଲେ, ଆଣିଲା ପରେ ସେ ଅଷ୍ଟମ ଶ୍ରେଣୀ ସାର୍ଟିଫିକେଟ୍, ତାପରେ ତାକୁ ନେଇ କଟକ ଯାଇଥିଲେ, ତାଙ୍କ ଘର କଟକ ପାଖ ନା, କଟକ ଯାଇଥିଲେ, କଟକ ଦେଖେଇଲେ, ସେ କହିଲେ ହଁ, ଏବଂ ଖୋର୍ଦ୍ଧା ପିଲା ଜଣେ ବି ଆସିଥିଲେ, ସେଠି ସେ ଦେଖିଲେ ଆଉ ଯେ ତାଙ୍କର ସେଇ ଯେଉଁ ଫର୍ମାଟଟା ମୁଁ ଆପଣଙ୍କୁ ଶୋ କରୁଛି, ଏଇ ଫର୍ମାଟରେ ହିଁ ହେଉଛି, ଆପଣମାନେ ଏଇ ଫର୍ମାଟରେ ହିଁ ଗରିକି ରଖିଥିବେ। ଆଉ ଯେଉଁମାନେ ବି କାଢ଼ି ଦେଇଛନ୍ତି ଅଲଗା ଫର୍ମାଟଟା ଯେଉଁ ହ୍ୟାଣ୍ଡ ରାଇଟିଂ, ତ ସେଇଟାକୁ ରଖିଥାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ଏଟାକୁ ବି କରିଦେଇଥାନ୍ତୁ, ଓକେ? ତ ଏଇଟା ନିହାତି ଦରକାର। ତ ଯେଉଁମାନେ ନୂଆ କରିବେ ସବୁ ଏମିତି ହିଁ କରିବେ, ଏଇ ଅପଡେଟ୍ରେ କରିବେ। ଆଉ କହିବା କଥା ଡିପ୍ଲୋମା ପିଲାମାନଙ୍କର, ଡିପ୍ଲୋମା ପିଲା ହଁ ଅଷ୍ଟମ ଶ୍ରେଣୀ ପାଇଁ ଡକୁମେଣ୍ଟରେ ସବୁ ଡକୁମେଣ୍ଟ ଯାହା ଆମର ଲାଗୁଛି ସମସ୍ତଙ୍କ ପାଇଁ, ତ ସେୟା ହିଁ ଏକ୍ଜାକ୍ଟଲି ସେୟା ହିଁ ଲାଗିବ। ଆଉ ରହିଲା କଥା ଆମର ଡିପ୍ଲୋମା ପିଲା ଯେଉଁମାନେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତ ଆଜି ଆଜି କଟକ ଏରୋରେ ଏ ପିଲା ଯାହା ବୁଝିକି ଆସିଲେ, କି ଡିପ୍ଲୋମା ପିଲା ଫର୍ମ ପକାଇ ପାରିବେ, 33% 10ମ ଶ୍ରେଣୀ ରହିଥିବା ଦରକାର, ତା ସହିତ ଡିପ୍ଲୋମାରେ ଯାହା ଯାହା ମାଗୁଛି ଟେକ୍ନିକାଲ ପାଇଁ ତାହା ଥିଲେ, ଆପଣ ଡିପ୍ଲୋମାରେ ସେଇ ମାର୍କ ଥିଲେ, ତାହେଲେ ଆପଣ ଅନଲାଇନ୍ ଆବେଦନ କରିପାରିବେ ବା ଫର୍ମ ପକାଇ ପାରିବେ। କିନ୍ତୁ ମଝିରେ ଯେତେବେଳେ ମୁଁ ଡିପ୍ଲୋମା ପାଇଁ କନଫର୍ମ ନଥିଲି, ସେତେବେଳେ ଯେତେବେଳେ ଭିଡ଼ିଓ କରିଥିଲି, ସେତେବେଳେ ଜଣେ ପିଲା କହିଲେ ମୁଁ କଟକ ଏରୋରୁ ଯାଇକି ବୁଝିକି ଆସିଥିଲି ଡାଇରେକ୍ଟ, ସେ ମନା କଲେ 2 ବର୍ଷ ହେଲା ହେଉନାହିଁ ବୋଲି। ତେବେ ଡିପ୍ଲୋମା ପିଲା ସମସ୍ତଙ୍କୁ କହିବି, ଆପଣମାନେ ନିଜେ ଫୋନ୍ କରିକି ବୁଝନ୍ତୁ, ଏବଂ ତା ସହିତ ଆପଣ ଦରକାର ପଡ଼ିଲେ ଡିପ୍ଲୋମା ପିଲା ଯାଇକି ଡାଇରେକ୍ଟ ବୁଝିକି ଫର୍ମ ପକାଇ ପାରନ୍ତି, ମାନେ ପକାଇ ପାରିବେ। କାହିଁକି ନା ଏଇ ଚ୍ୟାନେଲ ଏଥର ଫାର୍ଷ୍ଟ ଆପଣମାନଙ୍କୁ ଯେହେତୁ ହେଲ୍ପ କରୁଛି, କିଛିଟା ତ କନଫ୍ୟୁଜ୍ ରହୁଛି, କାହିଁକିନା ଆମ ବେଳେ ପରେ ଏବେ ସବୁ ବହୁତ ସାରା ଚେଞ୍ଜ ହେଇଛି, ଯାହା ଆମେ ପିଲାଙ୍କ ଦ୍ୱାରା ଡାଇରେକ୍ଟ ଯାଇକି ସେଠି ବୁଝିକି ଆସୁଛନ୍ତି, ତ ସେଇ ମାଧ୍ୟମରେ ଆପଣମାନଙ୍କୁ କନଫର୍ମ କରାଯାଉଛି। ଟିକିଏ ଏପଟ ସେପଟ ରହୁଛି, ଯେଉଁଟାକି ଅଷ୍ଟମ ଶ୍ରେଣୀ ଫାର୍ଷ୍ଟ ସାର୍ଟିଫିକେଟ୍ ଯେଉଁ ଆପଣ ଆଣୁଥିଲେ, ତ ସେତେବେଳେ ଏ ଫର୍ମାଟ ସେମାନେ କନଫର୍ମ କରାଇ ନଥିଲେ, ତ ଆଜିର ଯେଉଁ ପିଲା ଯାଇଥିଲା ସେ ଦେଖିଲା ଯେ ଏଇଟା ହିଁ ହେଲେ ହେବ, ତେବେ ଆପଣମାନଙ୍କୁ ସେଥିପାଇଁ କୁହାଯାଉଛି। ତ ଇଏ ହେଲା ପରେ ଡିଟେଲ୍ସ, ଓକେ? ତଥାପି ଆମର 2 ତାରିଖ ଦିନ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ଯିବେ, ତ ସେମାନେ ମଧ୍ୟ କେଉଁଟା ରିଜେକ୍ଟ ହେଉଛି, କେଉଁଟା ସିଲେକ୍ଟ ହେଉଛି, ତାହା ମଧ୍ୟ କହିବେ। ତେବେ ଗୋପାଳପୁର ପିଲା, ଆମର କଟକ ପିଲା ଏବଂ ସମ୍ବଲପୁରର ନେକ୍ସଟ ପିଲା ସବୁ ଯେଉଁମାନେ ଯିବେ, ତ ସମସ୍ତଙ୍କ ପାଇଁ ବହୁତ ବେନିଫିଟ୍ ହେବ, ଓକେ? ତେବେ ଆଜି ପାଇଁ ଏତିକି ରହୁଛି, ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସିଲେ ସବସ୍କ୍ରାଇବ୍ କରିବେ, ପାଖଟା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ।